ଏହାଦ୍ୱାରା ଆମେ ଏପଟେ ଇଏ ସେଚୁଆଲି ସେଟା ଆମର ଏପଟଟା ନହେଲେ ଏପଟେ ପୁରା ଖୋଲିଲେ ବି ଡେଭଲପ୍ ହବ ନା, ଆମେ ଏମିତି ବୁଲିକି ଯିବାନି, ଆମେ ସ୍ଥଳ ହେଇଯିବ ନା, କାହିଁକିନା ଯେତେବେଳେ ସେଇଟା ହେଇଯିବ ଶିଶୁ ଆମେ କହିପାରୁନି, ଆମେ ଏଇଟା ଷ୍ଟେଟ୍ ବସିକି ଏଇଟା ମ୍ୟୁନିସିପାଲ ସାଂକ୍ସନ୍ ମ୍ୟୁନିସିପାଲ ସାଂକ୍ସନ୍ କରିଦେବ ଢଳେଇ ପୁରା ନେଇ ଆସିବା, ଆମେ କହିବୁ ନେଇ ଆସିବା କହିଲି ପରେ ସିଏ ସେମିତି ଆମର ଏତିକି ହେଇଥିଲେ ହେଇଯାଇଥିଲା, ଆମେ ସିଏ ସେମିତି ଭଲ